ହରି ଓମ୍। ଆଜିକାର କାଳାଂଶକୁ ସମସ୍ତଙ୍କୁ ସ୍ୱାଗତ ଏବଂ ଅଭିନନ୍ଦନ। ଆମେ ଶକ୍ତି ସମ୍ବଳ ବିଷୟରେ କିଛି ଆଲୋଚନା କରିଥିଲେ। ଶକ୍ତି ସମ୍ବଳର ଯେତେ ସବୁ ପାରମ୍ପରିକ ଶକ୍ତିର ଉତ୍ସ ରହିଥିଲା, ସେ ବିଷୟରେ ପୂର୍ବରୁ ଆମେ ଆଲୋଚନା କରିସାରିଛୁ। ଆମେ ଆଲୋଚନା କରିଛୁ ଯେ ପାରମ୍ପରିକ ଶକ୍ତି ସମ୍ବଳ ମଧ୍ୟରେ ଜୈବାଷ୍ମ ଜାଳେଣୀ, କୋଇଲା, ପେଟ୍ରୋଲିୟମ, ପ୍ରାକୃତିକ ବାଷ୍ପ ଏବଂ ଜଳବିଦ୍ୟୁତ ଶକ୍ତି, ଏଗୁଡ଼ିକ ଆମେ ବହୁଳ ପରିମାଣରେ ବର୍ତ୍ତମାନ ବ୍ୟବହାର କରୁଛୁ। ଏଇ ଶକ୍ତିର ଉତ୍ସ ଗୁଡ଼ିକ ସୀମିତ କିମ୍ବା ଖର୍ଚ୍ଚ ବହୁଳ। ତେଣୁ ଆମେ ଜାଣିଛୁ ଯେ ପେଟ୍ରୋଲିୟମ, ପ୍ରାକୃତିକ ବାଷ୍ପ, କୋଇଲା ଏଗୁଡ଼ିକ ଥରେ ବ୍ୟବହାର ହୋଇଗଲା ପରେ ଆଉ ଦ୍ୱିତୀୟ ଥର ବ୍ୟବହାର ହୋଇପାରେ ନାହିଁ। ପୁଣି ଜଳବିଦ୍ୟୁତ ଶକ୍ତି ମଧ୍ୟ ଖର୍ଚ୍ଚ ବହୁଳ ଅଟେ। ତ ଏଇଭଳି ଆମେ ଯଦି ଦେଖିବା, ବର୍ତ୍ତମାନ ଯେତିକି ଶକ୍ତିର ଚାହିଦା ଅଛି ଏବଂ ବର୍ତ୍ତମାନ ଯେଉଁଭଳି ଭାବରେ ଶକ୍ତିର ବ୍ୟବହାର ଚାଲିଛି, ସେହିଭଳି ଦ୍ରୁତ ଗତିରେ ଯଦି ତା'ର ବ୍ୟବହାର ଦିନକୁ ଦିନ ବଢ଼ି ଚାଲେ, ତାହେଲେ ଦିନ ଏମିତି ଆସିବ ଯେ ଆମକୁ ଶକ୍ତିର ଅଭାବ ଦେଖାଦେବ, ଆଉ ସେତେବେଳେ ଆମେ ଶକ୍ତିହୀନ ଅବସ୍ଥାରେ କୌଣସି କାର୍ଯ୍ୟ କରିପାରିବା ନାହିଁ। ତେଣୁ ପାରମ୍ପରିକ ଶକ୍ତିର ବହୁଳ ବ୍ୟବହାରକୁ ନିୟନ୍ତ୍ରଣ କରିବା ପାଇଁ ଏବଂ ଆଗାମୀ ବଂଶଧରମାନଙ୍କ ପାଇଁ ଶକ୍ତିର ଭଣ୍ଡାର ସଂରକ୍ଷିତ ରଖିବା ପାଇଁ ଆମକୁ କିଛି ନୂତନ ବ୍ୟବସ୍ଥା କରିବାକୁ ପଡ଼ିବ। ତେଣୁ ପାରମ୍ପରିକ ଶକ୍ତିର ବହୁଳ ବ୍ୟବହାରକୁ ନିୟନ୍ତ୍ରଣ କରିବାକୁ ହେଲେ ସୌରଶକ୍ତି, ପବନ ଶକ୍ତି, ଜୁଆର ଶକ୍ତି, ଭୂତାପଜ ଶକ୍ତି ଭଳି ବିଭିନ୍ନ ବୈକଳ୍ପିକ ଶକ୍ତିର ଆମେ ବିନିଯୋଗ କରିବାକୁ ପଡ଼ିବ। ଏଗୁଡ଼ିକୁ ଅଣପାରମ୍ପରିକ ଶକ୍ତି ବୋଲି କୁହାଯାଇଥାଏ। ତେଣୁ ଏହି ଅଣପାରମ୍ପରିକ ଶକ୍ତି ଗୁଡ଼ିକ ପାରମ୍ପରିକ ଶକ୍ତିର ବିକଳ୍ପ ଭାବରେ କେମିତି କାର୍ଯ୍ୟକାରୀ କରେ ଆଉ ତା'ର ଉପଯୋଗ ଆମେ କେମିତି କରିପାରିବା, ଏସବୁ ବିଷୟରେ ଆସ ଆମେ ଆଜି ଗୋଟି ଗୋଟି କରି ଆଲୋଚନା କରିବା। ପ୍ରଥମେ ଆମେ ଆଲୋଚନା କରିବା ସୌରଶକ୍ତି ବିଷୟରେ। ସୂର୍ଯ୍ୟର ଆଲୋକ ଏବଂ ଉତ୍ତାପକୁ ଦିନବେଳା ଆମେ ଅନୁଭବ କରୁ। ତାକୁ ଯଦି କୌଣସି ପ୍ରକାରେ ସଞ୍ଚିତ କରି ରଖାଯାଇପାରେ, ତେବେ ସୂର୍ଯ୍ୟର ଅନୁପସ୍ଥିତିରେ ମଧ୍ୟ ଆମେ ତାକୁ ବ୍ୟବହାର କରିପାରିବା। ଏଥିପାଇଁ ସୌର ସେଲ୍ ବା ସୋଲାର ପ୍ୟାନେଲର ବ୍ୟବହାର କରାଯାଇଥାଏ। ଆମେ ଦେଖିଥିବା ବିଭିନ୍ନ ସ୍ଥାନରେ ସୋଲାର ପ୍ୟାନେଲ ବା ସୋଲାର ସେଲ୍ ଗୁଡ଼ାକ ରଖାଯାଇ ସୌରଶକ୍ତିକୁ ସେଇଥିରେ ସଂଗ୍ରହ କରାଯାଏ, ସଞ୍ଚିତ କରାଯାଏ ଏବଂ ତାକୁ ବ୍ୟାଟେରୀ ମଧ୍ୟରେ ସଞ୍ଚିତ କରି ବିଦ୍ୟୁତର ଅଭାବ ସମୟରେ ଆମେ ତାକୁ ବ୍ୟବହାର କରିଥାଉ। ବିଶେଷ କରି କ୍ରାନ୍ତିମଣ୍ଡଳୀୟ ଦେଶ ଗୁଡ଼ିକରେ ସୂର୍ଯ୍ୟର କିରଣ ଯଥେଷ୍ଟ ପରିମାଣରେ ମିଳୁଥିବାରୁ ଏଠାରେ ଏହିଭଳି ଶକ୍ତିର ଉଦ୍ଭାବନ କରିବା, ଏହିଭଳି ଶକ୍ତିର ସଂରକ୍ଷଣ କରିବା ବା ଏହିଭଳି ଶକ୍ତିର ବିନିଯୋଗ କରିବା ଯଥେଷ୍ଟ ସହଯୋଗୀ ହୋଇଥାଏ। ତ ଏବେ ତାକୁ ରାସ୍ତାର ଆଲୋକ, ଟ୍ରାଫିକ୍ର ସିଗ୍ନାଲ, ସୌର ଚୁଲା, ସୌର କୁଲର ଭାବରେ ବ୍ୟବହାର କରାଯାଉଛି। ଆମେ ଆମ ସହରରେ, ଆମେ ରହୁଥିବା ଅଞ୍ଚଳରେ ମଧ୍ୟ ଦେଖିପାରୁଥିବା ଯେ ବିଭିନ୍ନ ସ୍ଥାନରେ ଛୋଟ ହେଉ ବା ବଡ଼ ହେଉ, ସୌର ସେଲ୍ ଗୁଡ଼ିକ ବ୍ୟବହାର କରାଯାଇଥାଏ ଏବଂ ସେଇଥିରୁ ଆମେ ଆଲୋକ ପାଇଥାଉ। ଦ୍ୱିତୀୟରେ ଆସେ ପବନ ଶକ୍ତି। ପବନ ଏକ ଅସନ୍ତି ଶକ୍ତିର ଉତ୍ସ। ଆମେ ଜାଣିଛୁ, ଆବହମାନ କାଳରୁ ପବନକୁ ଉପଯୋଗ କରି ପବନ କଳ ଗୁଡ଼ିକ ଦ୍ୱାରା ଶସ୍ୟ ପେଶିବା ଏବଂ ପାଣି ଉଠାଇବା ଭଳି କାର୍ଯ୍ୟ କରାଯାଉଥିଲା। ଯେତେବେଳେ ମଣିଷ ଜାଣିଲା ଏହାଦ୍ୱାରା ଆଉ କିଛି ମଧ୍ୟ କାର୍ଯ୍ୟ ସମ୍ପାଦନ କରାଯାଇପାରେ, ସେଇ ଦିନଠାରୁ ପବନ ଶକ୍ତିକୁ ବିଦ୍ୟୁତ ଉତ୍ପାଦନ ପାଇଁ ମଧ୍ୟ ଉପଯୋଗ କରାଯାଉଛି। ତ ଆଧୁନିକ ପବନ କଳ ଗୁଡ଼ିକରେ ପବନ ଚକ୍ରକୁ ଜେନେରେଟର ସହିତ ସଂଯୁକ୍ତ କରାଯାଉଛି। ଯେତେବେଳେ ପ୍ରବଳ ବେଗରେ ପବନ ବହେ, ସେତେବେଳେ ପବନ ଚକି ଗୁଡ଼ିକ ଘୁରିଲେ ସେଇଥିରେ ସଂଯୁକ୍ତ ଜେନେରେଟର ମଧ୍ୟ ଘୁରିଥାଏ ଏବଂ ସେଥିରୁ ବିଦ୍ୟୁତ ଶକ୍ତି ଉତ୍ପାଦିତ ହୋଇଥାଏ। ବିଶେଷ କରି ସମୁଦ୍ରକୂଳ ଏବଂ ଗିରିପଥ ଅଞ୍ଚଳମାନଙ୍କରେ ପବନର ବେଗ ଅଧିକ ହୋଇଥିବାରୁ ଏଠାରେ ଏକାଧିକ ପବନ କଳକୁ ନେଇ ପବନ ଫାର୍ମ ବା ୱିଣ୍ଡ ଫାର୍ମ ଗୁଡ଼ିକ ସ୍ଥାପନ କରାଯାଇଛି। ଏହାକୁ ପୁଣି ଆମେ ଏହି ଶକ୍ତିକୁ ସ୍ଥାନାନ୍ତରିତ କରି ବିଭିନ୍ନ ସ୍ଥାନରେ ଉପଯୋଗ ମଧ୍ୟ କରିପାରିଥାଉ। ତ ବିଶେଷ କରି ନେଦରଲ୍ୟାଣ୍ଡ, ଜର୍ମାନୀ, ଡେନମାର୍କ, ଯୁକ୍ତରାଜ୍ୟ, ସ୍ପେନ୍ ଏବଂ ଯୁକ୍ତରାଷ୍ଟ୍ର ଆମେରିକାରେ ଏହିଭଳି ପବନ ଫାର୍ମମାନ ବହୁ ପରିମାଣରେ ଦେଖାଯାଏ। ଭାରତରେ ମଧ୍ୟ କିଛି ସ୍ଥାନରେ ଛୋଟ ଛୋଟ ପବନ ଫାର୍ମର ବ୍ୟବସ୍ଥା କରାଯାଇଛି। ତନ୍ମଧ୍ୟରୁ ଭାରତର ଉପକୂଳବର୍ତ୍ତୀ ଅଞ୍ଚଳ, ତାମିଲନାଡ଼ୁ, ଓଡ଼ିଶା, ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜ, ଲାକ୍ଷାଦ୍ୱୀପ ଇତ୍ୟାଦିରେ ପବନ ଚକି ଗୁଡ଼ିକ ବିଶେଷ ଉପଯୋଗୀ ଭାବରେ କାର୍ଯ୍ୟକାରୀ ହେଉଛି। ତ ଇଏ ମଧ୍ୟ ଏକ ଅଣପାରମ୍ପରିକ ଶକ୍ତିର ଉତ୍ସ। ପବନ ଯେତେ ଦିନ ପର୍ଯ୍ୟନ୍ତ ବହୁଥିବ, ସେତେ ଦିନ ଆମେ ପବନକୁ ବ୍ୟବହାର କରି ପବନ ଶକ୍ତି ଉତ୍ପାଦନ କରିପାରୁଥିବା ଏବଂ ତାକୁ ବିନିଯୋଗ ମଧ୍ୟ କରିପାରୁଥିବା। ତେଣୁ ଏଇଥିରେ କେବଳ ଆମକୁ ଖର୍ଚ୍ଚ ଆସେ ପବନ ଚକି ଏବଂ ଜେନେରେଟରର ମରାମତି କାର୍ଯ୍ୟ, ଯାହାକି ସେତେ ଖର୍ଚ୍ଚ ବହୁଳ ନୁହେଁ। ତେଣୁ ଏହା ଆମ ପାଇଁ ବିଶେଷ ଉପଯୋଗୀ ହେଇପାରିବ।